ଟୁଟୁନି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ବିବାଦ ଆଜି ବି ବନକ ଲାଗି ନୀତି ହେବା ନେଇ ଦେଖାଦେଇଛି ସନ୍ଦେହ। ଗୋଟିଏ ପଟରେ ଦତ୍ତ ମହାପାତ୍ର ସେବାୟତମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହୁଥିବା ବେଳେ ଅନ୍ୟପଟରେ ଶ୍ରୀମନ୍ଦିର ପ୍ରଶାସନଠାରୁ ଏପର୍ଯ୍ୟନ୍ତ ମିଳିଲା ନାହିଁ ଅନୁମତି। ଅର୍ଥାତ୍ ଆଜି ବି ମହାପ୍ରଭୁଙ୍କର ବନକ ଲାଗି ନୀତିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ବନଜାତ ଦ୍ରବ୍ୟ ଯେମିତିକି କସ୍ତୁରୀ ହରିତାଳ ହିଙ୍ଗୁଳକୁ ନେଇ ମହାପ୍ରଭୁଙ୍କ ଶ୍ରୀମୁଖରେ ଶୃଙ୍ଗାର କରାଯାଏ। ସମସ୍ତେ ଜାଣିଛନ୍ତି ଯେ ବନକ ଲାଗି ଗୁପ୍ତ ନୀତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖରେ ଯେତେବେଳେ ଶ୍ରୀମୁଖ ଶୃଙ୍ଗାର କରାଯାଏ ବନକରେ ସେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବା ସହିତ ଦାରୁ ବିଗ୍ରହଙ୍କୁ ସୁରକ୍ଷା ମିଳିଥାଏ। ଅର୍ଥାତ୍ କୌଣସି ପ୍ରକାରର କୀଟ ପତଙ୍ଗ ମହାପ୍ରଭୁଙ୍କର ସେ ବିଗ୍ରହକୁ ଶ୍ରୀଅଙ୍ଗକୁ ଛୁଇଁ ପାରନ୍ତି ନାହିଁ, ସ୍ପର୍ଶ କରିପାରନ୍ତି ନାହିଁ। କିନ୍ତୁ ଏତିକି ବେଳେ ଏ ଯେଉଁ ବିବାଦ ଦେଖାଦେଇଛି ଗତ ଅନେକ ଦିନ ଧରି ଇଏ ବନକ ଲାଗି ନୀତି ହୋଇନାହିଁ। ଅର୍ଥାତ୍ ଶେଷଥର ପାଇଁ ହେରା ପଞ୍ଚମୀ ସମୟରେ ଯେତେବେଳେ ମା ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ସେତେବେଳେ ବନକ ଲାଗି ନୀତି ହୋଇଥିଲା ଏବଂ ନୀଳାଦ୍ରି ବିଜେ ପରେ ବନକ ଲାଗି ନୀତି ହେବା କଥା, କାହିଁକିନା ମହାପ୍ରଭୁ ବାହାରକୁ ଯାଇକି ଭକ୍ତଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ତା ପରଠାରୁ ବନକ ଲାଗି ହୋଇନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମୁଖର ସେ ଚମକକୁ ଫେରାଇବା ପାଇଁ ଯେଉଁ ବନକ ଲାଗି ହୋଇଥାଏ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ 2018 ପର୍ଯ୍ୟନ୍ତ ଇଏ ଯେଉଁ ସ୍ୱତଲିପି ଆଧାରରେ ଯେତେବେଳେ ଗୁରୁବାରରେ ଇଏ ବନକ ଲାଗି ହେଉଥିଲା, ଏବେ କିନ୍ତୁ 5 ବର୍ଷ ହେଲାଣି ବୁଧବାରରେ ବନକ ଲାଗି ହେଉଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଆମ ସହିତ ଅଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ବିବାଦ କାହିଁକି ଆପଣମାନେ କାହିଁକି ବନକ ଲାଗି ନୀତି କରୁନାହାନ୍ତି ବା ପ୍ରସ୍ତୁତ ଥାଇକି ମଧ୍ୟ ହେଉନାହିଁ? ମହାପ୍ରଭୁଙ୍କର ନୀତିଶାସ୍ତ୍ର ଅନୁସାରେ ଗୁରୁବାର ବନକ ଲାଗି ଅଛି, ଯଦି ଅତି ଅସୁବିଧା ହୁଏ ବୁଧବାର କରାଯାଏ। ତେଣୁ ଆମେ ମହାପ୍ରଭୁଙ୍କୁ ଆଜି ବି ପ୍ରସ୍ତୁତ ଅଛୁ ମହାପ୍ରଭୁ ବନକ ଲାଗି କରିବା ପାଇଁ। ସାରା ବିଶ୍ୱର ମାଲିକ ଏହାକୁ ବନକ ଲାଗି ନିହାତି ଦରକାର। ଆପଣ ଦେଖନ୍ତୁ, ସ୍ନାନବେଦୀଠୁ ଅଧରପୋଛା ଧରି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଧରି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆପଣଙ୍କର ଇଏ ଆମର କ'ଣ ସେଇଟା ସନ୍ଧ୍ୟା ଆଡ଼ପ ଦର୍ଶନ କରି ସବୁବେଳେ ଆମେ ବନକ ଲାଗି କରିଥାଉ, ପ୍ରଶାସନରୁ ସହଯୋଗ କରିଥାଉ। କିନ୍ତୁ ଆମେ ଚାହୁଁଛୁ ମହାପ୍ରଭୁଙ୍କର ରେକର୍ଡ ରାଇଟ୍ ଅନୁସାରେ ନୀତିକାନ୍ତି କରାଯାଉ। ଯେମିତି ପ୍ରଶାସନ ତରଫରୁ କୁହାଯାଉଛି ଯେ ଗୁରୁବାରରେ ମାଜଣା ରହୁଛି, ଏକାନ୍ତ ନୀତି ରହୁଛି, ତା ସହିତ ବନକ ଲାଗି ଆଡ୍ ହେଲେ ଗୁରୁବାର ମାଜଣା ରହି ମହାପ୍ରଭୁଙ୍କର କରୋନା ସମୟରେ ଗୁରୁବାର କରାଯାଇଛି। 2018 ଅର୍ଡ଼ର ଦେଲେ ମଧ୍ୟ ମହାପ୍ରଭୁଙ୍କର କରୋନା ସମୟରେ ଗୁରୁବାର କରାଯାଇଛି। ଯେ ଯଦି ବନକ ଲାଗି ନ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରତି ବିପଦ ଦେଖାଦେଇପାରେ, ମାଲିକ ସମସ୍ତେ ଦେଖୁଛନ୍ତି। ତେଣୁ ଏଥିରେ ରାଜନୀତିକରଣ କରାନଯାଇ ସଭା ଓ ସେବାୟତମାନେ କୁହନ୍ତୁ ମହାପ୍ରଭୁଙ୍କ ନୀତିଶାସ୍ତ୍ର ରକ୍ଷା କରାଯାଉ, ବନକ ଲାଗି କରାଯାଉ। କିଏ ରାଜନୀତି କରୁଛି ଆଜ୍ଞା? ଏଇ ରାଜନୀତି କରୁଛନ୍ତି ବନକ ଲାଗି, ତ ସେ ଦେଖୁଛନ୍ତି ଆପଣ ବନକ ଲାଗି କରାଯାଉ ନାହିଁ। ଆଉ ଗୁରୁ ଆମେ ବୁଧବାର କହିଛୁ ବୁଧବାର କର, ଗୁରୁବାର ରେକର୍ଡ଼ ଆମେ ରେକର୍ଡ଼ କାଟିଦେବୁ, ଏଇ କଥା କହୁଛନ୍ତି। ବନକ ଲାଗି ଅଧିକ ହେଲେ ମହାପ୍ରଭୁଙ୍କର ଶ୍ରୀମୁଖ ବିପଦ ଦେଖାଦେବ ବି ଗୋଟେ ପଟୁ ଆସୁଛି ଯେ ଓଦା ଜିନିଷ ଲାଗିଲେ ମହାପ୍ରଭୁ। ଶୁଣନ୍ତୁ, ମହାପ୍ରଭୁ ହେଲେ ସାରା ବିଶ୍ୱର ମାଲିକ, ତା ଉପରେ ଆମେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନୁ। ଏକୁ ରାଜନୀତିକରଣ କରାନଯାଉ, ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉ, ମହାପ୍ରଭୁଙ୍କର ନୀତିଶାସ୍ତ୍ର ରକ୍ଷା କରାଯାଉ। ଯେ ଆପଣ କ'ଣ ସବୁ ଦାବି ପୂରଣ ହେଲେ ଆପଣ ବନକ ଲାଗି କରିବେ? ଆମର ଆମେ ଚାହୁଁଛୁ ନୀତିଶାସ୍ତ୍ର ଅନୁସାରେ ଆଜି ବି ବନକ ଲାଗି ପାଇଁ ପ୍ରସ୍ତୁତ ଅଛୁ, ଆଜି କହିଲେ ଆମେ ବନକ ଲାଗି କରିବୁ। ସେଦିନ ମିଟିଂ ହେଇଥିଲା, ଆଲୋଚନା ହେଲା, ଆପଣଙ୍କ ଆଲୋଚନା ସଫଳ ହେଲା ବୋଲି ମୁଖ୍ୟ ପ୍ରଶାସକ କହିଲେ। କହିଲେ କ'ଣ ଆପଣଙ୍କର? ଆପଣ ନୀତିଶାସ୍ତ୍ର ଅନୁସାରେ କହିଲେ ଆମେ କରିବୁ ନା, ନୀତିଶାସ୍ତ୍ର ଅନୁସାରେ କରାଯାଉ। ଆମେ ଏତିକି ଚାହୁଁଛୁ ମହାପ୍ରଭୁଙ୍କର ନୀତିଶାସ୍ତ୍ର ଅନୁସାରେ ଭାବୁଛନ୍ତି ଯେ ନୀତିଶାସ୍ତ୍ରକୁ ଶ୍ରୀମନ୍ଦିର ପ୍ରଶାସନ ମାନୁ ନାହିଁ ବା ମାନିବ ନାହିଁ, କାହିଁ ଭାବୁଛନ୍ତି? ସେ ତ କହୁଛନ୍ତି ଆମେ ତ ଯେତେବେଳେ ଆପଣଙ୍କର ଆମେ ଚାହୁଁଛୁ ନୀତିଶାସ୍ତ୍ର ଅନୁସାରେ କରାଯାଉ। ନୀତିଶାସ୍ତ୍ର ସମସ୍ତେ ସାରା ବିଶ୍ୱର ମାଲିକ ନୀତିରେ ହିଁ ଚାଲିଛି, ଭଗବାନଙ୍କର କୌଣସି ନୀତିକୁ ବନ୍ଦନ କରାଯାଉ, ତେଣୁ ନୀତିଶାସ୍ତ୍ର ଅନୁସାରେ କରାଯାଉ। ପ୍ରଶାସନ ଯଦି ଜିଦ୍ରେ ଅଟଳ ରହିଲା ବା ନ ମାନିଲା ନୀତିଶାସ୍ତ୍ରକୁ, ଆପଣ କରିବେନି କରିବେନି? ଆମେ ନୀତିଶାସ୍ତ୍ରକୁ ମାନିକି ଯାହା କରିବା କଥା କରିବୁ ପ୍ରଶାସନ ସହିତ। ଆମେ ତ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ନୀତିଶାସ୍ତ୍ର ରଖାଯାଉ, ବନକ ଲାଗି କରାଯାଉ। ଏହାଦ୍ୱାରା ଭାବୁନାହାନ୍ତି ଯେ ମହାପ୍ରଭୁଙ୍କ ପ୍ରତି? ଆମେ ମହାପ୍ରଭୁଙ୍କୁ ସବୁବେଳେ ଆଶ୍ରିତ, ଆଜି ତ କହୁଛୁ ଆମେ ଆଜି ବନକ ଲାଗି କରି ପ୍ରସ୍ତୁତ ଅଛୁ, ଆମେ ପ୍ରସ୍ତୁତ ସବୁବେଳେ ପାଇଁ। ଆମେ ସବୁବେଳେ ପ୍ରଶାସକୁ ସାହାଯ୍ୟ କରି ଆସିଅଛୁ, ପ୍ରଶାସକ ଯେଉଁ କଥା କହିଲେ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ନୀତିଶାସ୍ତ୍ରକୁ ମାନିକିରି ଆମେ କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଯେତେବେଳେ ନିଯୁକ୍ତ ହୋଇସାରିଲେଣି, ତେଣୁ ନିହାତି ପକ୍ଷରେ ଏସବୁ ବିବାଦର ସମାଧାନ ହେବାର ଆବଶ୍ୟକତା ରହିଛି। ଗୋଟିଏ ପଟରେ ଯେତେବେଳେ ଦତ୍ତ ମହାପାତ୍ର ସେବାୟତମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏ ନେଇ ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।